ପ୍ରଦୂଷିତ ହେଉଛି ମହେନ୍ଦ୍ର ତନୟା ପାଣି। ନଦୀ କଡ଼େ ଜମା ହୋଇଛି କୁଢ଼ କୁଢ଼ ଅଳିଆ। ଆବର୍ଜନା ମିଶି ବିଷାକ୍ତ ହେଉଛି ନଦୀ ଜଳ। ଚିତାରେ ଚାଷୀ ଓ ପାରଳାଖି ମୁଣ୍ଡି ସହର ବାସିନ୍ଦା। ଗଜପତି ଜିଲ୍ଲାର ଲାଇଫଲାଇନ ମହେନ୍ଦ୍ର ତନା ନଦୀ ପାଣି ଦୂଷିତ ହେବାରେ ଲାଗିଛି। ନଦୀ ତଟରେ ଅଳିଆ ଫିଙ୍ଗା ଯାଉଛି। ଇଏ ଦେଖନ୍ତୁ ଚିତ୍ର, କେମିତି ଅପରିଷ୍କାର ହୋଇଛି ନଦୀ କଡ଼। ନଦୀ ପାଖେ ଥିବା ହୋଟେଲର ବଳକା ଖାଦ୍ୟ ଗାଡ଼ିରେ ଲୋଡିଂ ହୋଇ ଯାବତୀୟ ଆବର୍ଜନା ଏଠାରେ ଗଦା କରାଯାଉଛି, ଯାହାକି ନଦୀରେ ମିଶି ପାଣିକୁ ଦୂଷିତ କରୁଛି। ମହେନ୍ଦ୍ରଗିରି ପାହାଡ଼ରୁ ବାହାରିଥିବା ଏହି ନଦୀ ଉଭୟ ଆନ୍ଧ୍ର ଏବଂ ଓଡ଼ିଶାର ଚାଷ ଜମିକୁ ଜଳ ଯୋଗାଣ କରୁଛି। ପାରଳାଖେମୁଣ୍ଡି ସହରକୁ ପାନୀୟ ଜଳ ଯୋଗାଣ ସହ ଆନ୍ଧ୍ରପ୍ରଦେଶ ଗୋଟା ବ୍ୟାରେଜ୍ଠାରେ ବଂଶଧାରା ନଦୀରେ ମିଶି ବଙ୍ଗୋପସାଗରକୁ ଯାଉଛି ଏହି ନଦୀ। ହେଲେ ଅଳିଆ ଫିଙ୍ଗି ନଦୀ ଜଳ ବିଷାକ୍ତ କରାଯାଉଥିବା ବେଳେ ଏହି ଦୂଷିତ ପାଣିକୁ ଚାଷ କାମରେ ବ୍ୟବହାର ସହ ସହର ବାସିନ୍ଦା ପିଉଛନ୍ତି। ଏ ଯେଉଁ ଆନ୍ଧ୍ର ଦେଇକି ଗତି କଲା ସମୟରେ ଆନ୍ଧ୍ରର ଯେଉଁ ମେଳିଆପୁଟି ଗାଁ ଗୁଡ଼ାକ ଆଉ ଯେଉଁ ଅନ୍ୟାନ୍ୟ ଗାଁ ପଡ଼ୁଛି ସେଇଠି ସେ ଗାଁର ହୋଟେଲ ମାଲିକମାନେ ସେ ଯେଉଁ ତାଙ୍କର ନାଳ ନର୍ଦ୍ଦମାର ପାଣି ସବୁ ମହେନ୍ଦ୍ର ତନିଆକୁ ନଦୀକୁ ଦେଖାଇ ଦେଇଛନ୍ତି ଏବଂ ମହେନ୍ଦ୍ର ତନିଆ ନଦୀରେ ସେଗୁଡ଼ା ସବୁ ଦୂଷିତ ଜଳ ଆସିକରି ପଡ଼ୁଛି, ଯାହାଦ୍ୱାରା ମହେନ୍ଦ୍ର ତନିଆ ପାଣି ପୁରା ଦୂଷିତ ହେଉଛି ଏବଂ ତାହାଦ୍ୱାରା ବି କେତେ ଫସଲ ବି ନଷ୍ଟ ହେଉଛି ଏବଂ ପାଳାଖିଣୀ ଲୋକ ବି ପିଇବା ଦ୍ୱାରା ଭବିଷ୍ୟତରେ ଯେ କ'ଣ ହେବ ତା'ର କିଛି କହିହେବ ନାହିଁ। ପ୍ରତ୍ୟେକ ଦିନ ଶହ ଶହ ଲୋଡ଼ର ଆବର୍ଜନା ଆଣିକି ନଦୀରେ ଯେଉଁ ଫିଙ୍ଗିଦେବା ଦ୍ୱାରା ଏ ପ୍ରକାର ପର୍ଯ୍ୟାବରଣ ଦୂଷିତ ହେଉଛି, ୟାକୁ ବେଳଥାଉଣୁ ଯଦି ରଖା ନଯାଏ ତାହେଲେ ପରିସ୍ଥିତି ଆଗାମୀ ଦିନରେ ଭୟାବହ ହେବ। ଖାଲି ପାରଳାଖେମୁଣ୍ଡି ନୁହେଁ, ପଡ଼ୋଶୀ ପୁରୁଣା ପାଟଣାର ବିଭିନ୍ନ ବ୍ୟବସାୟୀ ଆବର୍ଜନାକୁ ଗାଡ଼ିରେ ଆଣି ନଦୀରେ ଢାଳି ଚାଲି ଯାଉଛନ୍ତି। ନଦୀ କଡ଼େ କୁଢ଼ କୁଢ଼ ଅଳିଆ ଗଦା ହେବା ଓ ପାଣି ଦୂଷିତ ହେବା ନେଇ ଖବର ଥାଇ ବି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ସରକାର ତୁରନ୍ତ ଏହାର ପ୍ରତିକାର କରନ୍ତୁ, ଜିଲ୍ଲା ପ୍ରଶାସନ ଏହାର ଦାୟିତ୍ୱ ନିଅନ୍ତୁ ଏବଂ ସେଠି ବିଭିନ୍ନ ଜାଗାରେ ଗାର୍ଡୱାଲ କରି ଲୋକଙ୍କୁ ସଚେତନ କରନ୍ତୁ ଯେ ନଦୀ ଜଳରେ କୌଣସି ପ୍ରକାର ବର୍ଜ୍ୟବସ୍ତୁ ପକାନ୍ତୁ ନାହିଁ। ମହେନ୍ଦ୍ର ତନୟା ନଦୀ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ପ୍ରଦୂଷିତ ପାଣି ପାଇଁ ଚାଷୀଙ୍କ ଫସଲ ନଷ୍ଟ ହେବା ସହ ସହର ବାସିନ୍ଦା ରୋଗାକ୍ରାନ୍ତ ହେବା ସୁନିଶ୍ଚିତ। ଗଜପତି ଜିଲ୍ଲାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।